ଉତ୍ତର ଓଡ଼ିଶାରେ ଏବେ କଳା ହଳଦୀ ଚାଷ ଏବଂ ଚାଷୀ ଯିଏ ସିଏ ଲୋକଙ୍କ ପାଖରେ ସୁଲଭ ଦରରେ ପହଞ୍ଚାଇବା ତାଙ୍କର ମୂଳ ଲକ୍ଷ୍ୟ ରହିଛି। ଇଣ୍ଟରନେଟ୍ରେ ତା'ର ଦର 1800ରୁ ଅଧିକ ଥିବାବେଳେ ସିଏ ପହଞ୍ଚାଉଛନ୍ତି 600 ଟଙ୍କାରେ। ତେବେ କେଉଁଥିପାଇଁ ତାଙ୍କର ଏ ବ୍ୟବସ୍ଥା ଏବଂ କିଭଳି ଇଣ୍ଟରନେଟ୍ରୁ କିଣିଲା ବେଳେ ଅବ୍ୟବସ୍ଥା ପାଉଥିଲେ ଏବଂ ଏବେ ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚିବା ପାଇଁ ସେ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, କଞ୍ଚା ହଳଦୀ ଚାଷ କରିବା ବା କଳା ହଳଦୀ ଚାଷ କରିବାକୁ ସେ କିଭଳି ଭାବରେ ମନ ବଳାଇଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ଗୋଡ଼ିଆମାଳ ଅଞ୍ଚଳର ବୀରେନ୍ଦ୍ର ପଣ୍ଡା ଅଛନ୍ତି। ଆପଣ ଏ କଳା ହଳଦୀ ଉପକାରିତା ସମ୍ପର୍କରେ କେମିତି ଜାଣିଲେ? ଇଣ୍ଟରନେଟ୍ରୁ ଆପଣ କେମିତି ଅସୁବିଧା ସବୁ? ଆଜ୍ଞା ହଁ, ୟୁଟ୍ୟୁବରୁ ଆମେ ଜାଣିଲୁ, ୟୁଟ୍ୟୁବରେ ଦେଖିଲୁ, ତାପରେ ନିଜେ ବି କିଣିକି ଖାଇଲୁ। ତାପରେ ଗଲା ବର୍ଷ ଆମେ 70 କିଲୋ ବାହାରିଥିଲା। ଗଲା ବର୍ଷ ବି ଲୋକମାନଙ୍କୁ ସୁବିଧା, ଯେଉଁମାନେ ନେଇଥିଲେ ଗଲା ବର୍ଷ, ଏ ବର୍ଷ ସବୁ ନେବା ଆରମ୍ଭ କରିଦେଇ ସାରିଲେଣି। ପୁରା ହେଇନାହିଁ, ପାଚି ନାହିଁ, ମାନେ ତଳି ମୂଳ ହେଇନାହିଁ, ଆମେ ବାଧ୍ୟ ହେଇକି ଖୋଳିଲୁଣି। ଆହୁରି ଅଛି 1 ଏକର ଉପରକୁ ଖୋଳା ହେଇନାହିଁ। ତ ଇଏ ସବୁ ଅପ୍ ଟୁ ଜୁନ୍ ପର୍ଯ୍ୟନ୍ତ ଚାଲିବ, ଜୁନ୍ ଜୁଲାଇ ପର୍ଯ୍ୟନ୍ତ। ତାପରେ ପୁଣି, ହଁ, ପୁଣି ଜୁଲାଇ ମାସ ଆମର ଖୋଳା ତୋଳା ହେଇକି ପିଓର ଖତରେ, କିଛି ଏଥିରେ କେମିକାଲ ଦିଆ ହେଉନି କି ସାର ଫାର କିଛି ନାହିଁ, କେବଳ ଖତ। ଆପଣ ଚାଷ କେଉଁଠୁ ଶିଖିଲେ, କେମିତି ପଦ୍ଧତି? ଶିଖିବାର ଇଚ୍ଛା ଶକ୍ତି ଥିଲେ ସବୁ ଶିଖିପାରିବେ। ସବୁ ୟୁଟ୍ୟୁବରେ ଜଣାପଡ଼ିଯିବ। ଆପଣ ଯେକୌଣସି ଗଛ ହଉ, ଯେକୌଣସି ଜନ୍ତୁ, ସବୁ କେୟାର ଚାଷ ହେଉଛି, କେୟାର କଟିଂ ହେଉଛି, ସବୁ ଜାଣିପାରିବେ। ଆପଣ ଯେତେବେଳେ ଇଣ୍ଟରନେଟ୍ରୁ କିଣୁଥିଲେ ଏ ହଳଦୀ ଖାଇବା ପାଇଁ, ନିଜେ କେମିତି କ'ଣ ଅସୁବିଧା ହେଉଥିଲା ସେଥିରେ? ଏବଂ ଅସୁବିଧା ହେଉଥିଲା, ଆପଣ ଯଦି 250 ଗ୍ରାମ ମାଗିଲେ ସେଥିରେ ଅଧେ ପଚା ଥିବ, ଅଧେ ଖରାପ ଥିବ, ତଥାପି ତ ଆମେ ଖାଉଥିଲେ ନା। ତାପରେ ଆମେ ମଞ୍ଜି ଆସାମରୁ ମଗେଇଲୁ, ମଗେଇକି ତାପରେ ଆମେ ଚାଷ କଲୁ। ଏଇ ଯେଉଁ ଆପଣ ଚାଷ କରୁଛନ୍ତି, ଆମେ ବି ଦେଖୁଛୁ ପତ୍ର ବି କିଛି କିଛି କଳା ଦେଖାଯାଉଛି ହଳଦୀ। ନାହିଁ ନା, ସେ ମରି ନାହିଁ ନା, ମରିଗଲା ପରେ ପୁରା ଶୁଖିଲା ହେଇଯିବ। ଶୁଖିଲା ପରେ ଖୋଳିବେ, ପୁରା କଳା ହେଇଯିବ ହଳଦୀଟା ପୁରା ଗାଢ଼ା। ଏବେ ଆସୁଛୁ ଆପଣଙ୍କର ବାଇଗଣୀ କଲର୍ର ଏବେ ଆସୁଛି, ତାପରେ ପୁଣି କଳା ହେଇଯିବ ପୁରାପୁରି ଶୁଖିଗଲା। ଡିମାଣ୍ଡ, ଏଇ ହଳଦୀର ଡିମାଣ୍ଡ ବହୁତ ରହୁଛି, ଯାହାଫଳରେ ଆପଣ ଯୋଗେଇ ତ ଆମେ ଏ ବର୍ଷ ଅଧିକା କଲୁ ନା, ଡିମାଣ୍ଡ ଅନୁସାରେ ତ ଆମେ ଅଧିକା କଲୁ। ଯୋଗେଇ ପାରୁନାହାନ୍ତି ସେ ଅନୁସାରେ ଯୋଗେଇ ଦେଖିବା ଏ ବର୍ଷ କ'ଣ ହେଉଛି। ଯଦି ଏ ବର୍ଷ ପୁଣି ଆହୁରି କରିବା ଅଧିକା। ଓଡ଼ିଶାରେ ଏଇ ହଳଦୀ କେଉଁ କେଉଁ ସ୍ଥାନରେ ହୁଏ? ଅନ୍ୟ ଆଡ଼େ ଆମେ ଶୁଣିଛୁ କନ୍ଧମାଳ ସାଇଡ଼୍, କୋରାପୁଟରୁ କ'ଣ ହେଉଛି ଆମେ ଆଉ ଜାଣିନୁ। ବାଲେଶ୍ୱର ଜିଲ୍ଲାର କେଣେ ନାହିଁ, କେବଳ ଆମ ପାଖରେ ଫାର୍ଷ୍ଟ ଟାଇମ୍ ଏଇଟା। ଆଗକୁ ଇଏ ହଳଦୀକୁ ନେଇ ଲକ୍ଷ୍ୟ କ'ଣ ରହିଛି? ଲୋକଙ୍କୁ ଆମେ ମଞ୍ଜି ବି ଦେବୁ ଏ ବର୍ଷ ସଫିସିଏଣ୍ଟ, ତାର ମଞ୍ଜି, ମଞ୍ଜି ପରସେଣ୍ଟଟା ମଞ୍ଜି ବାହାରେ, ଯେଉଁମାନେ ଚାହିଁବେ ବି ଆମେ ମଞ୍ଜି ବି ଦେଇଦେବୁ। ଆପଣ ନିଜେ ଖାଇ କ'ଣ ଉପକୃତ ହେଇଛନ୍ତି ଏବଂ କ'ଣ କ'ଣ ଆର ରହିଛି? ହଁ, ନିଜେ ଖାଇକି ତ ନା ମୋର ନା ଡାଇବେଟିସ୍ ଅଛି, ନା ପ୍ରେସର ଅଛି, ନା କିଡ଼ନୀ, ନା କ୍ୟାନ୍ସର ଏଇଟା ଦ୍ୱାରା, ଆଉ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ ଆମର। ନିଶ୍ଚିତ ଭାବରେ ଇଏ କଞ୍ଚା ହଳଦୀ ଚାଷ କରୁଛନ୍ତି, ନିଜେ ମଧ୍ୟ ପୂର୍ବରୁ ଖାଉଥିଲେ ଏବଂ ୟୁଟ୍ୟୁବରେ ଚାଷର ପଦ୍ଧତି ଦେଖିଛନ୍ତି ଏବଂ ଏବେ ଜଣେ ସଫଳ ଚାଷୀ ହିସାବରେ କଞ୍ଚା ହଳଦୀକୁ ଚାଷ କରୁଛନ୍ତି। ଇଏ ଦେଖିପାରୁଛନ୍ତି, ଇଏ ଉପରକୁ ଦେଖାଯାଉଛି ଆପଣଙ୍କୁ ହଳଦୀ ଭଳି, କିନ୍ତୁ ଭାଙ୍ଗିଦେଲା ପରେ ଆର ରଙ୍ଗରେ କିଭଳି ରହୁଛି, ନୀଳ ପଡ଼ିଯାଉଛି। ଇଏ ଯେହେତୁ ଠିକ୍ସେ ବି ହୋଇନାହିଁ, ଯେହେତୁ ଡିମାଣ୍ଡ ଅଧିକା ରହୁଛି, ତା ପୂର୍ବରୁ ଖୋଳା ଚାଲିଛି, କିନ୍ତୁ ଇଏ ପୁରା ଯେତେବେଳେ ତା'ର ଅମଳ ଟାଇମ୍ ହେଇଯିବ, ଇଏ ପୁରା କଳା ପଡ଼ିଯିବ। ୟାକୁ ଆପଣ ତ ଚାଷରେ ସହଯୋଗ କରୁଛନ୍ତି, ଖାଇଛନ୍ତି କେବେ? ହଁ, ଏବେ ବି ଖାଇଦେବି। ଆପଣ ସାବଣ ଦେଖୁନାହାନ୍ତି, ଟିକେ ହାଲକା ପିତା ରହିବ। ତରକାରୀ ତରକାରୀ ଘରେ କେବେ ଖାଇଛନ୍ତି? ନା ନା, ତରକାରୀ ଖାଇନି, ତରକାରୀ ପଡ଼େନି ନା। କେବଳ ୟାକୁ ଟାଇମ୍ ହେଉଛି ସକାଳେ ଖାଇବାଟା। ଆପଣ ପ୍ରତିଦିନ ଖାଆନ୍ତି? ପ୍ରତିଦିନ ସକାଳେ ଗୋଟେ ଖଣ୍ଡେ ପିସ୍ ଖାଉଛୁ ଆମେ। ସେଟା 20 ଗ୍ରାମ ଡକ୍ଟର ମେଡ଼ିସିନ ୱାଇଜ୍ ଖାଇଲେ ହେବ, କିନ୍ତୁ ଆମର ତ କିଛି ହେଇନି ନା, ଆମେ ଟିକେ ଟିକେ ଅଳ୍ପ ଅଳ୍ପ ଖାଇ ଚାଲିଛୁ। ଏ ହଳଦୀ ଚାଷ ଆଉ ଅନ୍ୟ ହଳଦୀ ଚାଷ ଭିତରେ କ'ଣ ତଫାତ୍ ଦେଖନ୍ତି, କ'ଣ ପଦ୍ଧତି ନୂଆ? ଇଏ ଯାହା ଇଏ ସେ ସମାନ ପଦ୍ଧତି, ଇଏ କିନ୍ତୁ ଆମର କିଛି ଖାଲି ଖତରେ ହିଁ, ଖତ ଆଉ ମାଟିରେ, ଆଉ କିଛିରେ ମାନେ ରାସାୟନିକ ସାର ଦିଆ ହେଉନାହିଁ। ଇଏ କିନ୍ତୁ ପତ୍ର ଅନ୍ୟ ଗଛ ଭଳି ସବୁଜ ଏତେ ନୁହେଁ, ଟିକେ କଳା କଳା ରହିବ, ଯେହେତୁ କଳା ହଳଦୀ ଆଉ କଳା ରହିବ ଟିକେ। ଆଉ ନିଶ୍ଚିତ ଭାବରେ ଇଏ ପତ୍ର ବି ଟିକେ ଦେଖିବା ପାଇଁ କହିବି, ଇଏ ସାଧାରଣତଃ ଗଛର ପତ୍ର ପରି ନୁହେଁ, ଇଏ ଟିକେ କଳା ରଙ୍ଗ ରହୁଛି। ଇଏ ପାଚି ଯେତେବେଳେ ଗଛ ଅମଳ ସମୟ ହେଇଯିବ, ଇଏ ଟିକେ ହଳଦିଆ ପଡ଼ିଯାଏ ଏବଂ ପାଚିଯାଏ ପତ୍ର। କିନ୍ତୁ ନର୍ମାଲି ପତ୍ର ଯେମିତି ଗଛର ସବୁଜ, ଇଏ ସେଭଳି ସବୁଜ ନୁହେଁ, ଟିକେ କଳା ରଙ୍ଗର ପତ୍ର ରହେ। ଯେହେତୁ କଳା ହଳଦୀ ତା'ର ନାମ ରହିଛି, ଔଷଧ ଗୁଣ ଅନେକ ରହିଛି ଏବଂ ନୀଳଗିରି ନିକଟବର୍ତ୍ତୀ ଏ ଗୋଡ଼ିଆମାଳ ଅଞ୍ଚଳରେ ଚାଷ କରାଯାଉଛି। ତେଣୁକରି ଏ ଅଞ୍ଚଳରେ ଯେହେତୁ ଏ ହଳଦୀର ଚାଷ ନାହିଁ ଏବଂ ଇଣ୍ଟରନେଟ୍ରେ ଏହାର ଦର ଅଧିକା ରହୁଛି, ସୁଲଭ ମୂଲ୍ୟରେ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି, ତେଣୁକରି ଏହାର ଡିମାଣ୍ଡ ଏତେ ରହୁଛି, ଇଏ ଅମଳ ପୂର୍ବରୁ ବି ଖୋଳା ଚାଲିଛି। ତେବେ ଏ ଯେଉଁ ହଳଦୀ, ଏହାର ଉପକାରିତା ସମ୍ପର୍କରେ ନିଜେ ଲାଭ ପାଇବା ପରେ ନିଜେ ମଧ୍ୟ ଲୋକଙ୍କୁ ସୁଲଭ ଦରରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୀରେନ୍ଦ୍ର ପଣ୍ଡା। ନୀଳଗିରି ଗଡ଼ିଆମାଳ ଅଞ୍ଚଳରୁ ବିଶ୍ୱମ୍ବର ଦାସ, ଓଟିଭି।